Welcome, dear brother. Welcome. ଆମର ଭାଇମାନେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆଜି ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡରଗାଙ୍କୁ ଅଭିନନ୍ଦନ କରାହେଇଥିଲା, ଆଉ ଏହି ଅଭିନନ୍ଦନ ସଭାରେ ସେ ଯୋଗ ଦେଇକି ସେଇ ଏହି ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେ ରହିବା 5 ବର୍ଷ ଭିତରେ ନିଶ୍ଚୟ ଭାବେ ଏହି ଅଞ୍ଚଳର ନିଶ୍ଚୟ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେବେ। ବିଭିନ୍ନ ବିଡ଼ିଓଙ୍କ ସହିତ ତଥା ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିଙ୍କ ସହିତ କଥାବାର୍ତ୍ତା କରିକି ଏହି ଅଞ୍ଚଳର କିଭଳି ଭାବେ ଡ୍ରେନେଜ୍ ବିକାଶ ହେବ, ରାସ୍ତାର ବିକାଶ ହେବ, ଏହିସବୁ ସମ୍ପର୍କରେ ସେ କାର୍ଯ୍ୟକ୍ରମ ନେବେ। ତା ସହିତ ଏହି ନିକଟରେ ଥିବା ଯେଉଁ ଜେସ୍କୋ ଜମିକୁ ମଧ୍ୟ କିଭଳି ଭାବରେ ଉନ୍ନୟନ କରାଯାଇ ଏହି ଅଞ୍ଚଳର ବିକାଶ କରାଯିବ, ଆଗାମୀ ଦିନରେ ଏହି ଅଞ୍ଚଳ ଯେଭଳି ଭାବରେ ସମ୍ପୂର୍ଣ୍ଣ ବିକଶିତ ହେବ, ଆଉ ଏହି ଅଞ୍ଚଳରେ କିଭଳି ଭାବରେ ଗୋଟେ ପୋଲିସ ଫାଣ୍ଡି ଖୋଲିବ, ଏସବୁ ସମ୍ପର୍କରେ ସିଏ ସମ୍ୟକ ଧାରଣା ଦେବା ସଙ୍ଗେ ସଙ୍ଗେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ନିଶ୍ଚୟ ଭାବେ ତାଙ୍କର ରହଣି 5 ବର୍ଷ ଭିତରେ ସାମଗ୍ରିକ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆମ ସାଇପ୍ରିୟା ଆରମ୍ଭ କରିକିରି MLA ଆରମ୍ଭ କରିକିରି ସମସ୍ତଙ୍କ ପାଖରେ ପ୍ରତ୍ୟେକ ଆଉ ରହିବା ତ ଜଣେ ମୁଁ କରିପାରିବି ନା, ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇକି ଆଉ ଆମର କିଛି ପୁନଃ ଅସୁବିଧା ରହିବ ନାହିଁ ବୋଲି ମୁଁ ଆଶା କରୁଛି। ଆଜି ଆମ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟକୁ ମାନ୍ୟବର ବିଧାୟକ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଧାୟକ ମହୋଦୟ ଶ୍ରୀ ଆପଲସ୍ୱାମୀ କାଡରାଗା ସାର୍ ଆସିଥିଲେ। ଏଠାରେ ଆସି ଏଠାରେ ତାଙ୍କୁ ଆମେ ସସମ୍ମାନେ ସ୍ୱାଗତ ଜଣାଇଥିଲୁ। ଆମର ସ୍ଥାନୀୟ ରାସ୍ତାଘାଟ, ଚୋରି ଅସୁବିଧା ଇତ୍ୟାଦି ବିଷୟରେ ତାଙ୍କୁ ଅବଗତ କରାଇଥିଲୁ। ସେ ସେସବୁର ସମାଧାନ ତୁରନ୍ତ କରିବା ସହିତ ସମସ୍ତଙ୍କର ସହଯୋଗ ଆଶା କରିଥିଲେ ଏବଂ ଏଥିର ସମାଧାନ ଅତି ଶୀଘ୍ର କରିବା ପାଇଁ ସେ ଆମକୁ ଆଶ୍ୱାସନା ଦେଇଥିଲେ। ପାଣିରେ ସାର୍ ଏପଟ ପଳେଇ ଆସିଲେନି ଆଉ ଟିକେ।